ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ଷା ଆପଣଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ ରହିଛି ବଡ଼ଦିନର ବ୍ଲଗ୍ଟା। ତ ବଡ଼ଦିନରେ ଛୋଟବେଳୁ ଆମେ ଖାଲି ଏତିକି ଶୁଣିଥିଲୁ, ବଡ଼ଦିନ ମାନେ ଫିଷ୍ଟି ହେବ। ଫିଷ୍ଟି ହେବ ମାନେ ଆମେ ରାନ୍ଧିକି କିଛି ଖାଇବା। ଆଉ ଜାଣିଥିଲୁ କି ଖ୍ରୀଷ୍ଟମାସ ସେଲିବ୍ରେସନ୍ ହୁଏ। ତ କେମିତି ସେଲିବ୍ରେସନ୍ ହୁଏ, ସେଇଟା ତ ମୁଁ କେବେ ଜାଣିନଥିଲି। ଖାଲି ଷ୍ଟାଟସ୍ରେ ଦେଖିଥିଲି ଆଉ ଫିଲ୍ମରେ ଦେଖିଥିଲି। ସୋ ଚାଲ, ଆଜି ଇଚ୍ଛା ହେଲା ଟିକେ ଯାଇକି ଦେଖିବି ଆକ୍ଚୁଆଲି କ'ଣ ହୁଏ। ତ ମୁଁ ପଳେଇ ଆସିଛି କାଶୀପୁରରେ ଥିବା ଗୋଟେ ଚର୍ଚ୍ଚକୁ। ଚର୍ଚ୍ଚର ବାହାରେ ତ ଏତେ ସୁନ୍ଦର ସଜା ହେଇଥିଲା, ଦେଖିକି ତ ମନ ପୁରା ଭରିଗଲା। ଆଉ ଲାଗିଲାନି କି ଭିତରେ ଆଉ କିଛି ଥିବ ବୋଲି। ଏଇଠି ମୋତେ ଲାଗିଲା ମୋତେ ଲାଗିଲା ହସ୍ପିଟାଲ ଯେତିକି ସବୁ କଟନ ଆଣିକି ସବୁ ଏଇ ଗଛ ଗୁଡ଼ାରେ ଲଗେଇ ଦିଆହେଇଛି। କିନ୍ତୁ ଡେକୋରେସନଟା ବହୁତ ଭଲ ହେଇଛି। ଏଇଟା ଥିଲା ଲେଫ୍ଟ ସାଇଡ୍ର। ରାଇଟ୍ ସାଇଡ୍ର ଗୋଟେ ବହୁତ ବଡ଼ ଧଳା ଗଛଟା, ମାନେ ଗଛଟାକୁ ଗୋଟେ ଧଳା କଲର୍ କରିକି ଧଳା କରିଦେଇଛନ୍ତି। ତାପରେ ଟାଙ୍ଗି ଦେଇଛନ୍ତି, ସବୁ ଝୁଲେଇ ଦେଇଛନ୍ତି ଆମର ଷ୍ଟାର ଆଉ ସାନ୍ତା କ୍ଲଜ୍, ଏଇ ତାପରେ ବଲ୍, ଏଗୁଡ଼ା ସବୁ ବଢ଼ିଆ ସୁନ୍ଦର ସୁନ୍ଦର, ଏତେ ସୁନ୍ଦର ସୁନ୍ଦର ଝୁଲେଇ ଦେଇଛନ୍ତି ଯେ ଫଟୋଟା ବାକି ବଢ଼ିଆ ଆସୁଥିଲା। ତାପରେ ଆଉ ଜଣେ ସେଠି ଜଣେ ଭଉଣୀ ବି ମିଳିଗଲେ, ଯିଏ ଆମକୁ ରାଣ୍ଡମଲି କହୁଥିଲେ, ମୋର ଟିକେ ଫଟୋ ଉଠେଇଦିଅ ପ୍ଲିଜ୍, ମୋର ଟିକେ ଫଟୋ ଉଠେଇଦିଅ। ତ ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଯିବା ପୂର୍ବରୁ ତ ମୋତେ ବହୁତ ଡର ଲାଗୁଥିଲା, କାଳେ କିଏ କିଛି କହିବ, କାହିଁକିନା ଆମେ ତ କେବେ ଯାଇନଥିଲୁ। ପଚାରି ପଚାରିକି ପଳେଇଗଲୁ ଚର୍ଚ୍ଚ ଭିତରକୁ। ଚର୍ଚ୍ଚ ଭିତରକୁ ଗଲା ପରେ ସେଇଠି ଯୀଶୁଙ୍କର ଷ୍ଟାଚୁ ବି ଦେଖିଲୁ। ଆଉ ତା ସାଇଡ଼୍ରେ ସବୁ ମାନେ ଖ୍ରୀଷ୍ଟମାସ ଟ୍ରି, ଯେଉଁଟାକି ମୁଁ ଦେଖୁଥିଲି ଖ୍ରୀଷ୍ଟମାସ ଟ୍ରି, ତାକୁ ବଢ଼ିଆ ସଜା ହେଇଛି। ଆଉ ବେଞ୍ଚ ବହୁତ ସୁନ୍ଦର ଭାବରେ ପଡ଼ିଛି। ଆଉ ମୋତେ ତ ପୁରା ଫିଲ୍ମ ଭଳିଆ ଫିଲ୍ ଆସିଗଲା, କାହିଁକିନା ମୁଁ ଫିଲ୍ମରେ ହିଁ ଚର୍ଚ୍ଚରେ ଦେଖିଥିଲି। ଆଉ ଯାହା ହଉ, ମୁଁ ରିଏଲ୍ରେ ଦେଖିଦେଲି ଆଉ ଆପଣମାନଙ୍କ ସାଙ୍ଗରେ ବି ମୁଁ ଟିକେ ସେୟାର କରିଦେଲି। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଖୁସି ଲାଗୁଛି ନା ନାହିଁ, କହିବେ କମେଣ୍ଟ କରିକି। ଆଉ ମୁଁ ଭାବେ କି ଛୋଟବେଳୁ ଆମକୁ ଶିଖାଯାଇଛି କି ଭାରତ ଏକ ଏପରି ରାଷ୍ଟ୍ର, ଯେଉଁଥିରେ କି ବିଭିନ୍ନ ଜାତିର ଲୋକମାନେ ମିଶିକି ମିଳିମିଶିକି ଏକାଠି ରୁହନ୍ତି। ତ ସମସ୍ତେ ହେଉଛନ୍ତି ଭାରତବାସୀ। ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ଭାରତୀୟ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା। ତ ତାଙ୍କ ଜନ୍ମଦିନକୁ ବଡ଼ଦିନ ଭାବରେ ଆମେ ତ ପାଳନ କରୁ। ସେବେଠୁ ଆମେ ଜାଣିଛୁ କି ଦିନଟା ବଡ଼ ହେଇଯାଏ, ରାତିଟା ଛୋଟ ହେଇଯାଏ। ସେଇ କଥା ତ ସରିଲା। ତାପରେ ଏଇଟା କିଛି ଲୋକେସନ୍ ଥିଲା, ଏଇଠି ଆମେ କିଛି ଫଟୋ ଫଟୋ ଉଠେଇଦେଲୁ। ଆଉ ତାପରେ ଚର୍ଚ୍ଚରୁ ବାହାରିକି ଆସିଲା ପରେ ଦେଖିପାରୁଛନ୍ତି ଏତେ ଖରା। ଭଗବାନଙ୍କ କୃପାରୁ ଯାହା ହଉ, ଆମକୁ ଗୋଟେ ଗାଡ଼ି ମିଳିଯାଇଥିଲା, ମାନେ ଅଟୋ ମିଳିଯାଇଥିଲା। ଅଟୋ କରିକି ଆମେ ବାରିପଦାକୁ ପଳେଇ ଆସିଥିଲୁ। ବାରିପଦାକୁ ପଳେଇ ଆସିଥିଲୁ। ଏଇଟା ଥିଲା ମୋର ବଡ଼ ଦିନର ବ୍ଲଗ୍। ତ ସେୟାର କରିବା ପାଇଁ ଚାହୁଁଥିଲି ଆପଣଙ୍କୁ କେଶୀପୁରର ଚର୍ଚ୍ଚ। ତ ଆପଣମାନେ ନିହାତି କମେଣ୍ଟ କରିକି କହିବେ କି ଆପଣଙ୍କୁ କେଶୀପୁର ଚର୍ଚ୍ଚର ଡେକୋରେସନଟା କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ସୁଯୋଗ ମିଳେ, ତ ଆପଣମାନେ ଯିବେ କି ନାହିଁ? ସେ ରହିଲି, ଦେଖାହେବ ଆଉ ଏକ ବ୍ଲଗ୍ରେ। ଧନ୍ୟବାଦ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଖୁସିରେ ରୁହନ୍ତୁ। ଦେଖାହେବ ଆଉ ଏକ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, Tata.